ଆଜି ମୁଁ ଆପଣଙ୍କୁ ଗୋଟେ ଛୋଟ କଥା କହିବି। ଘରେ ଭାଇ ଭାଉଜ ଜୋରେ ଝଗଡ଼ା ଲାଗିଲେ। କାରଣ ହେଲା ବାପା ଆଶ୍ରମ ଯିବେ। ଭାଉଜର ଏକ ଜିଦ୍। ଭାଇ ମଧ୍ୟ ବାପାଙ୍କୁ ଟାଣି ଘୋଷାଡ଼ି ଆଶ୍ରମ ନେଇଗଲେ। ମୁଁ କିନ୍ତୁ ଏସବୁ ସହିପାରିଲିନି। ବାପାଙ୍କ ପଛରେ ଦୌଡ଼ିଗଲି। ଆଶ୍ରମରେ ପହଞ୍ଚିଲି। ଭାଉଜ ଥିଲେ, ଭାଇ ଥିଲେ, ମୁଁ ଥିଲି। କିନ୍ତୁ କିଛି ଆଶ୍ରମ ଲୋକ ମାଲିକ ବାପାଙ୍କୁ ଦେଖି ବହୁତ ଖୁସି ହେଲେ। ମୁଁ ଆଶ୍ଚର୍ଯ୍ୟ ହେଲି। ଭାଇ ବି ହେଲା। ଆମେ ଦୁହେଁ ମିଶି ଆଶ୍ରମ ମାଲିକଙ୍କୁ ପଚାରିଲୁ, ଆପଣ ବାପାଙ୍କୁ ଆଗରୁ କ'ଣ ଜାଣିଛନ୍ତି? ତାଙ୍କୁ ଦେଖି ଆପଣ ଏତେ ଖୁସି ହେଲେ? ଆଶ୍ରମ ମାଲିକ ଆଖିରୁ ଲୁହ ଛଳ ଛଳ କରି କହିଲେ, ଆପଣ ଯାହାକୁ ନେଇକି ଆସିଛନ୍ତି ସେ ଦୀର୍ଘ 30 ବର୍ଷ ପୂର୍ବରୁ ଆସିଥିଲେ। ଆଉ ଏଠୁ ଗୋଟେ ପୁତ୍ରକୁ ଆଡପ୍ଟ କରି ନେଇଥିଲେ।